ଦେଖନ୍ତୁ ଭାଇମାନେ, ଇଏ ଆମର ମିଟୁ। ମିଟୁ ଡାକିବ ବାପା ମା ଦିଦି, ଆଉ ବାପା ମା ଦିଦି ଭାଇ ନନା, 2 ଅକ୍ଷରରେ ତ ସବୁ ୱାର୍ଡ଼ ସବୁ ଇଏ କ୍ଲିଅର କହିବ। ଆଉ ଖାଇବାକୁ ବି ମାଗିବ। ଘରକୁ ଯିଏ ଆସିବ ସଂକେତ ଜଣେଇଦେବ। ଇଏ ଆସିଲେ, ଇଏ ଆଇଲେ, କୁଣିଆ ଆଇଲେ, ବାପା ଆଇଲେ, ନନା ଆଇଲେ ବୋଲି ଜଣେଇଦେବେ। ଦେଖନ୍ତୁ ମିଟୁ ଆମର କୁଆଡ଼େ ଯାଉଛି। ଏଇଠି ମିଟୁ ଆମର। ଆମେ ଖାଇଲା ବେଳେ, କଥା ହେଲା ବେଳେ ସେ କେରକେର ହେଉଛି, କିଆଁ ଦଉନ ବୋଲି ଖାଇବାକୁ। ମିଟୁ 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 ଭାଇମାନେ, ଆମର ଶୁଆ ରଖିବାର ଗୋଟେ ଘରରେ ଗୋଟେ ଶୁଭ ଥାଏ। ଶୁଆ ରଖିଲେ ଦେଖନ୍ତୁ, ଇଏ ଆମର ମିଟୁ। ୟା ନାଁ ଦିଆହେଇଛି ମିଟୁ। ଇଏ ମିଟୁ ଆମର ଗୋଟେ ମିଟୁ ଥିଲା, ବଡ଼ ମିଟୁ ଥିଲା, କଥା କହୁଥିଲା, ସେ ଉଡ଼ିଗଲା। ଇଏ ଛୋଟ ମିଟୁ ଆସିଛି। ୟାକୁ ହେଇ ଜଷ୍ଟ ମାସଟିଏ ହେଇଛି, ଆସିଛି। ଇଏ ବି କଥା କହିବ। ବାପା ଡାକିବ, ମା ଡାକିବ, ଦିଦି ଡାକିବ, ନନା ଡାକିବ, ଭାଇ ଡାକିବ, ଖାଇବାକୁ ଡାକିବ, ସବୁ ଡାକିବ। ଦେଖନ୍ତୁ ଆଜ୍ଞା କେମିତି ଅନେଇଛି। ମୁଁ ତାକୁ ଶୁଆଳୁଛି, ସେ କେମିତି ଅନେଇଛି। ଦେଖନ୍ତୁ ମୁଁ ପାଖକୁ କେମିତି ଆସୁଛି, କେମିତି ମଉଡ଼ି ଜାକି ହେଇକିନା ଆସୁଛି ଭାରି। ତାକୁ ସ୍ନେହ କରିଛି, ହେରା ସ୍ନେହ ମମତାରେ ରଖିଛି। ଖାଇବାକୁ ଦେଲେ ବି ଧପୁଡ଼ି ଆଉଛି ହାତଡ଼ି। ଦେଖନ୍ତୁ ଭାଇମାନେ, ୟୁଟ୍ୟୁବ୍ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବା ଭାଇମାନଙ୍କୁ ଅନୁରୋଧ, ସେଇ ଭିଡ଼ିଓକୁ ଦେଖିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣଙ୍କ ଯଦି ଭଲ ପାଇବାର ଥିବ, କିଏ ହେବ ଶୁଆ ପଶିଲେ ଯେଉଁ ଗୀତ ଥିଲା ଆମର ଜଗନ୍ନାଥଙ୍କର, ଇଏ ହିଁ ଜଗନ୍ନାଥଙ୍କର ଜଣେ ପକ୍ଷୀ, ଭଗବାନଙ୍କର ଇଏ ଗୋଟେ ବି ପକ୍ଷୀ। ଆପଣ ୟାକୁ ଭଗବାନ ଭଳି ମାନିବେ। ଇଏ ଆମର କଥା କହୁଛି ମାନେ ଭଗବାନ। ଇଏ ହିଁ ଆମର ଭଗବାନ ଜଣେ ବି। ୟାକୁ ଭଗବାନ ଭାବିକି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ମୋ ସାର୍ କେମିତି ଗେଲ ହେଉଛି, ମୋତେ କାମୁଡ଼ୁଛି, କ'ଣ ପାଇଁ ଖାଇବାକୁ ଦେଉନି ବୋଲି ମୋତେ କାମୁଡ଼ୁଛି। ଦେଖନ୍ତୁ ଆଜ୍ଞା, ଦେଖିବେନି। ଅଙ୍ଗୁର ଦେବି, ଅଙ୍ଗୁର ଖାଇବ। ଏଇ ଯେ ଦେଖନ୍ତୁ ଆଜ୍ଞା, ଅଙ୍ଗୁର ଦେଲି, ଅଙ୍ଗୁର ଖାଇଲା। ଦେଖନ୍ତୁ ଧଇଲା, ଦେଖନ୍ତୁ ଅଙ୍ଗୁର। ଦେଖନ୍ତୁ ଅଙ୍ଗୁର ଖାଉଛି। ମୋତେ ସେଇଟା ଯେଉଁ କାମୁଡ଼ୁଥିଲା, କାହିଁ ଖାଇବାକୁ ଦେଉନି ବୋଲି। ହେଇଛି, ଦେଖନ୍ତୁ ଗଲା, ଅଙ୍ଗୁର ଖାଇବା ପାଇଁ ଗଲା। ଦେଖନ୍ତୁ ଭାଇମାନେ, ୟୁଟ୍ୟୁବ୍ର ଭାଇମାନଙ୍କୁ ଅନୁରୋଧ, ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ ମିଟୁ ଆମର, ଭଗବାନ ପରି। ଭଗବାନ କହିବା ମତଲବ ହେଲା, ଇଏ ଆମ ମଣିଷ ପରି କଥା କହିବା ଭଳିଆ ବୋଲି ତାକୁ ଆମେ ଭଗବାନ ଭଳିଆ ମାନିବା। କୁଣିଆ ଆସିଲେ ଜଣେଇଦେବ। ଦେଖନ୍ତୁ ଭାଇମାନେ, ଏଇ ଅଙ୍ଗୁର ଦେଇଛି, ଅଙ୍ଗୁର ଖାଉନି, ମୋ ସାଙ୍ଗରେ ଗେଲ ହେଉଥିଲା। ଦେଖନ୍ତୁ ନା ଗେଲ ହେବ। ଦେଖିଲେ ଗେଲ ହେଲା। ଏତେ ଭଲ ପାଉଛି ମୋତେ, ଗେଲ ହେଉଛି ମୋ ସାଙ୍ଗରେ।
ମିଟୁ ମାଡ଼ ଖାଇବୁ କାମୁଡ଼ା ଶିଖିଲେ। ମାଡ଼ ଖାଇବୁ ମାଡ଼ କାମୁଡ଼ା ଶିଖିବୁ ଯଦି। ଦେଖନ୍ତୁ ତା ବାଟ ଖୋଲିଦେଲି ଦେଖନ୍ତୁ ସେ ଏନେ ଦେଖିକି ତା ଘରକୁ ପଶିବ। ମିଟୁ ଯା ଘରକୁ ଯା ପଶ ମିଟୁ ଯା ଘରକୁ ଯା। ଦେଖନ୍ତୁ ଆଜ୍ଞା ଦେଖନ୍ତୁ ବାହାରିଲା ସେ। ଯା ମିଟୁ ତା ଘରକୁ ଯା। ମିଟୁ ଘରକୁ ଯା ଘରକୁ ଯା ମିଟୁ ଆଇଛି ଘରକୁ ଯା ଘରକୁ ଯା ଘରକୁ ଯା ମିଟୁ।